ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ପେଟ ଏବଂ ଅଣ୍ଟାରେ ଜମୁଥିବା ଚର୍ବି ଯୁବପିଢ଼ି ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପାୟ ବିଷୟରେ ବତେଇବି ଯାହାର ବ୍ୟବହାର କରି ଆପଣ ବହୁତ ଶୀଘ୍ର ପେଟରୁ ଚର୍ବି କମେଇ ପାରିବେ। ବ୍ୟସ୍ତବହୁଳ ଜୀବନ, ବ୍ୟାୟାମର ଅଭାବ ସହିତ ତେଲ ଭାଜି ଏବଂ ଫାଷ୍ଟଫୁଡ଼୍ ଖାଇବା ପେଟ ଏବଂ ଅଣ୍ଟାରେ ଚର୍ବି ହେବାର ମୁଖ୍ୟ କାରଣ ହୋଇଥାଏ। ପେଟ ଏବଂ ଅଣ୍ଟାରେ ଚର୍ବି ହେଲେ ଏହା ବିଭିନ୍ନ ରୋଗକୁ ଟାଣି ଆଣିବା ସହିତ ଆମ ପର୍ସନାଲିଟି ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ତେଣୁ ପେଟରେ ଜମୁଥିବା ଚର୍ବିକୁ ନେଇ ସମସ୍ତେ ଚିନ୍ତିତ ଥାଆନ୍ତି। ଏମିତି ତ ପେଟରୁ ଚର୍ବି କମାଇବା ପାଇଁ ବଜାରରେ ବିଭିନ୍ନ ଔଷଧ ମିଳିଥାଏ, କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ କାମ କରିନଥାଏ ଆଉ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଥାଏ। ତେଣୁ ମୁଁ ଆପଣଙ୍କୁ ଏମିତି ଗୋଟିଏ ପ୍ରାକୃତିକ ଉପାୟ ବତେଇବି ଯାହା ବହୁତ ଶୀଘ୍ର ପେଟରୁ ଚର୍ବିକୁ ଦୂରେଇବା ସହିତ ଆପଣଙ୍କ ତ୍ୱଚାକୁ ମଧ୍ୟ ଚିକ୍କଣ କରିବ। ଏହି ଟିପ୍ସ ଜାଣିବା ପୂର୍ବରୁ ଏହା ମନେ ରଖିବା ଯେ ପେଟରେ ଚର୍ବି ଦିନେ ଦୁଇ ଦିନରେ ହୋଇନଥାଏ, ତେଣୁ ଏହାକୁ କମେଇବା ପାଇଁ ମଧ୍ୟ କିଛି ସମୟ ଲାଗିଥାଏ। କିନ୍ତୁ ଧୈର୍ଯ୍ୟ ସହିତ ଏହି ଟିପ୍ସକୁ ଅନୁସରଣ କଲେ ଏହା ନିଶ୍ଚିତ ଫାଇଦା ପହଞ୍ଚାଇଥାଏ। ତେବେ ଚାଲନ୍ତୁ ଜାଣିବା ଚର୍ବି କମେଇବାର ଉପାୟ। ଗୋଟିଏ କପ୍ ଗରମ ପାଣି ନେଇ ଏଥିରେ ଗୋଟିଏ ଚାମଚ ମହୁ, ଗୋଟିଏ ଚାମଚ ଡାଲଚିନି ପାଉଡର୍, ଗୋଟିଏ ଚାମଚ ଅଦା ପେଷ୍ଟ ପକାଇ ଭଲସେ ମିକ୍ସ କରନ୍ତୁ। ତାପରେ ଏଥିରେ ଗୋଟିଏ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ଏହି ମିଶ୍ରଣକୁ ଭଲସେ ମିକ୍ସ କରି କିଛି ସମୟ ଛାଡ଼ି ଦିଅନ୍ତୁ। ଉଷୁମ ହୋଇଗଲା ପରେ ଏହାର ସେବନ କରନ୍ତୁ। ଏହି ଡ୍ରିଙ୍କକୁ ସକାଳେ ଖାଲି ପେଟରେ ପିଇଲେ ଏହା ଲାଭଦାୟକ ହୋଇଥାଏ। ଏହା ଏକ ପ୍ରକାରର ଡିଟକ୍ସ ଡ୍ରିଙ୍କ ଅଟେ। ଏହାକୁ ଆପଣ ସକାଳ ଓ ସନ୍ଧ୍ୟାରେ ଖାଇବା ପୂର୍ବରୁ ସେବନ କରିପାରନ୍ତି। ଯଦି ଆପଣ ବାରମ୍ବାର ଏହି ମିଶ୍ରଣକୁ ବନେଇବା ପାଇଁ ଚାହୁଁନାହାନ୍ତି, ତେବେ ଏହାକୁ ଅଧିକ ମାତ୍ରାରେ ବନେଇ ଫ୍ରିଜ୍ରେ ରଖିପାରନ୍ତି। ଏହି ମିଶ୍ରଣରେ ଥିବା ଡାଲଚିନିରେ କୋଲେଷ୍ଟ୍ରଲ କମ୍ କରିବାର ଗୁଣ ଭରି ରହିଛି, ତେଣୁ ଏହା ଆମ ପେଟ ଓ ଅଣ୍ଟାରେ ଜମିଥିବା ଚର୍ବିକୁ କମ୍ କରିଥାଏ ଏବଂ ଏହା ଶରୀରରେ ଜ୍ୱର ଆଉ ଥଣ୍ଡା ସୃଷ୍ଟି କରୁଥିବା ଭାଇରସକୁ ମଧ୍ୟ ନଷ୍ଟ କରିଦେଇଥାଏ। ତେଣୁ ଆମର ମେଟାବଲିଜିମ୍ ଭଲ ହେବା ସହିତ ଚର୍ବି ତିଆରି ହେବା ପ୍ରକ୍ରିୟା ମଧ୍ୟ ସ୍ଲୋ ହୋଇଯାଏ। ଏଥିରେ ଥିବା ଅଦା ଆମର ଓଜନ କମେଇବା ସହିତ ରକ୍ତଚାପ ଏବଂ ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ ଯାହା ଆମ ପେଟରେ ଜମିଥିବା ଚର୍ବିକୁ ମେଲ୍ଟ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଏହି ମିଶ୍ରଣର ସେବନ ପ୍ରତିଦିନ କରନ୍ତି, ତେବେ ଏହା ବହୁତ ଶୀଘ୍ର ଅଦରକାରୀ ସ୍ଥାନରେ ଜମିଥିବା ଚର୍ବି ଉପରେ କାମ କରିଥାଏ। କେବଳ ଏତିକି ନୁହେଁ, ଏହା ସ୍କିନ୍କୁ ଗ୍ଲୋ କରିବା ସହିତ ଅଦିନିଆ ଥଣ୍ଡା ଜ୍ୱରରୁ ମଧ୍ୟ ଦୂରେଇ ରଖେ। ଆପଣ ବି ଏହି ଡ୍ରିଙ୍କକୁ ବନାଇ ପିଅନ୍ତୁ ଏବଂ ଆପଣଙ୍କ ମତ ମୋ ସହିତ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ନିଶ୍ଚିତ ଲାଇକ୍ କରନ୍ତୁ। ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ମୋତେ କମେଣ୍ଟ କରି ଜଣାନ୍ତୁ। ଶେଷରେ, ଯଦି ଆଗକୁ ଏମିତି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।